2002 ମସିହାରେ ଯୋଉ ମର୍ଜି ହେଇଥିଲା ଅର୍ଜୁନ ଦାଦା, ମୁଁ ମଟର ନେଇକି ଯାଇଥିଲି ବାଲିକୁ, ମଟର ନେଇକି ବାଲିକୁ ଯାଇଛୁ, ପାଣି ମଡ଼ୁଛି ଦଧି ସିଙ୍ଗା ବାଲିକୁରୁ ଗୋଟେ 2 କିଲୋମିଟର ସେଠୁ ରାତି 10 ବେଳକୁ ଆମର ପାଣି ମଡ଼ା ସରିଲା, ଆଉ ଲୋକ କେହି ଗଲେନି, ମଟରକୁ ଖୋଲି ଖୋଲାକି ନେଇକି ଦଧି ସିଙ୍ଗାର ଗାଁ ଭିତରେ ଦେଇକି ବିହାଙ୍ଗ ଆସିଲୁ, ଚାଲି ଆସିଲୁ। ଚାଲି ଚାଲି ଆସିଲା ପରେ ଅର୍ଜୁନ ଦା ତାଙ୍କ ଶ୍ୱଶୁର ଘଟି ସେ ତାଙ୍କର ରହିଲେ, ରହିଲା ପରେ ମୁଁ କହିଲି କଣ ମୁଁ ଏଠି ରହିବି, 2-3 ଦିନ ରାତି ଯାଇଛି ପାଣି ମଡ଼େଇ ମଡ଼େଇ ମୁଁ ଯାଉଛି ଘରେ ଟିକେ ଆରାମ କରିକି ଆସିବି କାଲି ସକାଳୁ 12:30 ଗୋଟେ ପାଖାପାଖି ଟାଇମ୍ ହବ। ମୁଁ ଆସିଛି ବାଲିପୁର, ଆସିଛି ଗୋରୁଡ଼ଣ୍ଡି ପାର ହେଇଛି, ଆମ ଯୋଉ ନୂଆ ପୋଖରୀ, ଏବେ ଯୋଉ ନୂଆ ପୋଖରୀ ହେଇଛି, ସେ ନୂଆ ପୋଖରୀ ପାଖରେ ଦେଖିଲା ବେଳକୁ ଗୋଟେ ଜାଗା ଲାଇଟ୍ ଧୁ ଧୁ ହେଇକି ନିଆଁ ଜଳୁଛି, ନିଆଁ ଜଳୁଛି। ମୁଁ ଟିକେ ଦଙ୍କିନା ଅନେଇଦେଲା ବେଳକୁ ଟିକେ ଝାପସା କି ଟିକେ ଲାଗିଲା, ଟିକେ ଏକୁଟିଆ ତ ସେଠୁ କହିଲେ ହଁ ପଳେଇବା, ଆଉ ଡର ଭୟ ତ ମୋର କିଛି ନାହିଁ, ସେଠୁ ପଳେଇବା। କିଛି ବାଟ ଆସିଛି 100 ମିଟର ଖଣ୍ଡେ ଆସିଛି, ମତେ ଗୋଟେ ଆବାଦ ହେଲା, ମାନେ ସେ ଦେଖିଛି କଣ, ସେ ନିଆଁ ପାଖରେ ଗୋଟେ ସ୍ତ୍ରୀ ଲୋକ ଗୋଟେ ବସିକି ଗୋଟେ ଛୁଆକୁ ଶିଖିଛି, ପୁରା ନଜର ଅଛି, ମାରିକି 100 ମିଟର ଖଣ୍ଡେ ଆସିଲା ପରେ ସେ କହୁଛି ଗଲୁ ତ ପୁଅ ଗଲୁ ଆଉ। ସେଠୁ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଲି, ସାଇକେଲ ବ୍ରେକ୍ ମାରି ମୁଁ ତ କହିଲି କରେ ଆସିଲି କିଛି କଲୁନି, କିନ୍ତୁ ପଛରୁ ଡାକୁଛି, ମୁଁ ପୁରା ଦମ୍ଭ ଦେଇଛି, ଗୋଟେ ସାଇକେଲ ମାରିଲି ପଳେଇ ଆସିଲି ଘରେ। ଘରକୁ ଆସିକି କବାଟ ବାଡ଼େଇଲି, ବୋଉ ଉଠିଲା, ବୋଉ ଠିକ ଗଲା, ସେ ରାତିରେ କଣ ପଳେଇ ଆସିଲି, ମୁଁ କହିଲି ପାଣି ମଡ଼ା ସରିଲା ଆଉ କଣ କରିଦେଲି, ଘରେ ଆସିକି ରେଷ୍ଟ ନେବେ, ଏମିତି ଏମିତି ଗୋଟେ ବାଟରେ ମୁଁ ଦେଖିକି ଆସିଲି। ବୋଉ କହିଲା ଡରିଲୁ କି, କହିଲି ନାଇଁ ମ ଡର ଭୟ ତ ମୋର କିଛି ନାହିଁ, ଡରିବି, ତାର ତା ବାଟରେ ସେ ଯାଉଛି, ମୋ ବାଟରେ ମୁଁ ଆସୁଛି, ସିଏ କଣ ମୋର କଣ କରିବ, ମୁଁ ଜିଅନ୍ତା ମଣିଷ ଯେ ମଲା ଭୂତ ଫୁତ କଣ ହେଇଥିବ କଣ ହେଇଥିବ ନହିଁ ତ ମୁଁ କାହିଁ ତାକୁ ଡରିକି ଆସିବି। କହିଲା ଯାହା ଗୁଡ଼ା ଧୋଇକି ଠାକୁର ଘରେ ମାଙ୍କର ଯୋଉ ଅଣ୍ଟଳି ଠାକୁରଙ୍କର ପାଦୁକୁ ଆଣି ରଖିଥିଲା, ସେଠୁ ମୁଁ ଯାଇକି ଗୋଡ଼ ଧୋଇକି ପାଦୁକୁ ତ ପାଇଲି ଘରେ ଶୋଇଲି, ଆଉ ସେଇଟା ପୁରା ମୁଁ ଅଙ୍ଗେଲି ଧୋଇଛି, ପୁରା ରୁମ ମୋ ଠାକୁର ଉଠୁଛି ଏମିତି। ଆରେ ତୁ ସେ କଥା କହୁଛୁ, ଆମର ଏ ବର୍ଷ ଯୋଉ ଝରଣରେ ଯୋଉ ଟାଇଚିନି ଧାନ ହେଇଥିଲା, ଏବେ ତ କାଟି ଆଣିଲେଣି କାଟି ଆଣିଲେଣି। ଏଇ ବର୍ଷ ମୁଁ ଆମେ 6-7 ଘର ଧାନ କରିଥିଲୁ, ପାଳି କରିକି ରାତିରେ ଜଗଉ, ସେଣ୍ଡ ଫେଣ୍ଡ ଖାଇଯିବେ ବୋଲି, ସେଣ୍ଡ ବୁଲା ଗାଈ ଗୋରୁ ଖାଇଯିବେ ବୋଲି ପାଳି କରିକି ଜଗଉ। ସେଦିନ ଆମ 2 ଜଣଙ୍କର ପାଳି ଥିଲା, ଅନ୍ତାନାର ମୋର ପାଳି ଥିଲା, ଅନ୍ତାନାର କଣ କାମ ପଡିଲା ସେ ରହିଗଲା ମତେ, ସେ କିନ୍ତୁ କହିଦେଲା ଯେ ଚାଲେ ମୁଁ ଯାଉଛି ପଛରେ, ଆ ଆମେ ଗୋଟେ ଜରି ଟାଙ୍କି ଦେଇକି ସେ ରାସ୍ତା କଡରେ କି ଦେଖିଛି ତ, ସେ ଯୋଉ ତମ ବିଲ, ତମ ତେଲି ବିଲ ମ, ତମେ ସେ ଯୋଉ ତେଲି ବିଲ, ହଁ ତମେ ସେ ତେଲି ବିଲରେ କିରି ଆମେ ଶୋଇଛୁ। ଆମେ ବୋଲି କଣ ସେଟା ଆସିଲା ନାଇଁ, ମୁଁ ଏକୁଟିଆ ଶୋଇଛି, ଆଉ ମୁଁ ଏକୁଟିଆ ଶୋଇଛି, ଠିକ 12:00 ବି ଗୋଟେ ହବ, ଭୁଲେ ଅନ୍ତାନ ଆସିକି ଶୋଇଥିବ, ମତେ ନିଦ ହେଇଯାଇଛି। ଖାଲି ଏତିକି ଏତିକି ବଡ଼ 6-7 ଜଣ ଠାକୁରାଣୀ, ଯିଏ କଳା ଡ୍ରେସ୍ ପିନ୍ଧିଛି ତାର କଳା, ଯିଏ ନାଲି ପିନ୍ଧିଛି ତାର ସବୁ ନାଲି, ଯିଏ ହଳଦିଆ ପିନ୍ଧି ତାର ହଳଦିଆ, ତାର ହଳଦିଆ ମୁକୁଟ, ହଳଦିଆ ଲୁଗା, ହଳଦିଆ ଡ୍ରେସ୍, ସବୁ ଛୋଟ ଛୁଆ ଯୋଉ ଆଗେ ଯେମିତି 2 ପିସ୍ ପିନ୍ଧନ୍ତି ନାହିଁ ସେଇ ଟାଇପ୍ର ଘେର, ଆଉ କାନ୍ଧରେ ଖଣ୍ଡେ ଖଣ୍ଡେ ପକେଇଛନ୍ତି, ଅଣ୍ଟାରେ ଘୁଙ୍ଗୁର ବନ୍ଧା ହେଇଛି, ଗୋଡ଼ରେ ବି ଘୁଙ୍ଗୁର ବନ୍ଧା ହେଇଛି, ଆଉ ମୁକୁଟ ଲାଗିଛି। 6-7 ଜଣଙ୍କ ଆସିକି ମତେ କହିଲେ ଏଠି କାଇଁ ଶୋଇଛୁ ଉଠ, ମୋ 2-3 ଟା ଯେମିତି ଡାକିଲେ, ମତେ ଜୋରେ ନିଦ ହେଇଯାଇଥିଲା, ମୁଁ ନିଦ ଭାଙ୍ଗିଗଲା ଯେମିତି, ମୁଁ ଉଠିକି ଦେଖିଲି ସେମାନେ ଛିଡ଼ା ହେଇଛନ୍ତି, ଆଉ ମତେ କହିଲେ ତୁ ଏଠି ଶୋଇବୁନୁ ଆଉ, ତୁ ଏଠୁ ଯା। ମୁଁ ଆଉ ଠାକୁର ସିଏ, କିନ୍ତୁ ମୁଁ ଆଉ ତାଙ୍କୁ ମୋ ମୁଣ୍ଡରେ ଆଉ ଜୁଟିଲା ନାହିଁ ଯେ ଟିକେ ଜୁହାର ହବା ପାଇଁ, ନମସ୍କାର ଗୋଟେ ବେଳେ ମୁଁ ସେଠି ତାଙ୍କୁ ପ୍ରଶ୍ନ କଲି, ମୁଁ କହିଲି ତମେ ତ କହୁଛ ଏଠି ଯିବି ହେରି, ଯଦି ମୋର ସେଣ୍ଡ ଖାଇବ କି ନହେଲେ ଗାଈ ଖାଇବ ସେ ଯୋଉ ଦାୟୀ କିଏ ହବ, ମତେ ସିଏ କହିଲେ କହିଲେ ଧାନ ଥିବା ପର୍ଯ୍ୟନ୍ତ ସେଣ୍ଡ ଗାଈ ଗୋରୁ ଦିନରେ କଣ ରାତିରେ କଣ କେହି ଯିବେ ସେପଟେ, ଆଉ ତୁ ଯା ସେ ଝର ମୁହଁରେ ଶୋଇବୁ, ଆମେ ଯୋଉ ଝର ମୁହଁରେ ଶୋଇବୁ। ମୁଁ କଣ କରିବି, ମୋର ବି ଏପର୍ଯ୍ୟନ୍ତ ବି କିଛି ମାନେ ଡର ଏପର୍ଯ୍ୟନ୍ତ କିଛି ନଥିଲା, ମୁଁ ଆସୁଛି ଆଡୁ ଅଧା ବାଟରେ ହେଇଛି ମାନେ ତଥାପି 200 ମିଟର କି 150 ମିଟର ଭିତରେ, ମତେ ସେ ଡାକିଲେ ଡରିବୁନୁ, ଆମେ ଘଣ୍ଟଳେଇ ଶାଳ ଯାଉଛୁ, ଆଉ ତୁ ସେଠି ଝର ମୁହଁରେ ଆରାମରେ ଶୋ। ଆଉ ମୁଁ ତ ସେଠି ଆସିକି ସେ ଗନ୍ଥା ତକିଆ ଫକିଆ ସେ ଝର ମୁହଁରେ ରଖିଦେଇକି ବସିଛି ରାତିଆଙ୍କ, ଆଉ ଇଆଡୁ ସେ ଯୋଉ ବୁଲା ସହର ସେ ତାଙ୍କର 2 ଜଣ ଗଲେ ଗାଧେଇ, ମତେ କହିଲେ ତୋର ପୁଅ ଏଠି ବସିଛୁ, ବସନ୍ତ ନା କହିଲେ କେବେ ବସିଛୁ, ମୁଁ ବସିଛି କଣ ଏମିତି ଏମିତି ଘଟଣା। ଆଉ ସେଣ୍ଟ ଆଉ ତା ପରଠୁ ଆଉ
ତାପରଠୁ ସେଣ୍ଡ ଗାଈ ଗୋରୁ କେହି ଗଲେନି, କେବଳ ଗୋଟେ ଯାଇଥିଲା କନକ ଦେଇର ଖାସି, ସିଏ ଖାଇଲା ସେଇଠି ମଲା। ମାଙ୍କର ମାଙ୍କର କୃପା ଅଛି ନା।